जय जगन्नाथ रोकठो को आपको स्वागत कर दुर्गाशीष कटक रे असराय वर्षा रे पानी पानी कटक सबु जगह जलमग्न एवं सबुठ बड़ समस्या ड्रेनेज रे बहुत दिन समस्या आ यार समाधान पाई जायका हेतिला किंतु प्रकृत रे ए जो पानी जमुची ए जो ड्रेनेज रे व्यवस्था नाही ए जल जो जल चारियाडे हे जाउची पानी पानी सेति पाई प्रकृत रे दाई किए राज्य सरकार नगर उन्नयन विभाग कटक महानगर निगम ना आउ किए इंटरेस्टिंग आंसर दे अरिंदम राय जे होती एक्टर एवं एवं राजनेता एवं सीए होती बीजेडी नेता शुणी नि अरिंदम कौन कहते डिबेट आरंभ करवा प्रथम शुणी अरिंदम मंतव्य कटक बरवाटी विधायक खुशी मोहम्मद मकीम को जे सी निर्वाचन इस्तेहार 2019 जो कही कटक को जलमुक्त करेंगे सेटा कौन है खाली लोक धरी जाए ड्रेनेज सिस्टम विषय कथा है बुली पड़ी आसिक दुटा फटो छाड़देले फेसबुक रे किसी तार परमानेंट सल्यूशन बाहरी ना कटक को जलमुक्त करने कौन सी परमानेंट सल्यूशन कर रोडमैप करमी भाव में कटक को जलमुक्त करेंगे सेटा सी कटकवासी आगे प्रस्तुत करूँ जदि न करते यह स्वीकार करूँ जे 2019 इलेक्शन रे से कटकवासी को ठकी एवं मिछ कथा ये होती अरिंदम राय जो मंतव्य दौंती प्रकृत रे किए दायी दायी सरकार ना विरोधी से कहते जे कटक बारवाटी विधायक मोहम्मद मकीम दायी बोली आज्ञा कटक रे कृत्रिम बन्या होची प्रकृत रे से किए दायी ये प्रश्न कटकवासी पचारे किए दायी राज्य सरकार नगर उन्नयन विभाग ना विरोधी विरोधी बोली कहते अरिंदम राय जे मोहम्मद मकीम जी हूं कटक बारवाटी विधायक कांग्रेस सीए दायी जे कटक रु ड्रेनेज ना जल निष्कासन हो पारुनी से दायी एवं बड़ प्रश्न आसुची जे बीजेडी नेता प्रकृत में क्या प्रश्न करने दरकार अरिंदम राय प्रकृत में क्या प्रश्न करने दरकार ए प्रश्न मोहम्मद मकीम को ना ए प्रश्न राज्य सरकार को पचार दरकार अरिंदम बाबू आपण ए प्रश्न क्या पचार प्रकृत ए प्रश्न क्या ये राज्य सरकार को ना ये मोहम्मद मकीम को बीजेडी नेता अरिंदम राय क्या प्रश्न करम प्रश्न करे कि मंत्री प्रताप जेना अरिंदम प्रश्न करे कि सीएमसी कमिशनर को जे प्रकृत में कहीं जल जमुची कहीं पा जमुची ए बड़ प्रश्न जे प्रकृत में विरोधी दायी ना राज्य सरकार दायी ना ये मंत्री प्रताप जेना जी नगर उन्नयन मंत्री सीए दायी डिबेट आरंभ करवा मो सहित जोड़ी होती कटक्रु गिरीबाला बेहरा मैडम होती कटक नगर कांग्रेस सभानेत्री आम सहित जोड़ी हे कटक नगर बीजेपी सभापति लाला टेंडु बडु और आम सहित रही है अवसरप्राप्त निर्वाही जंत्री श्रीयुक्त बसंत पड़िहारी गिरीबाला मैडम आपंठ आरंभ करने चाहिए मोहम्मद मकीम जी हूं कांग्रेस विधायक तांकु टार्गेट करुछंती अरिंदम राय आउ कहुछंती जे जल निष्कासन होउनी एथिपाई मोहम्मद मकीम दाई आउ मोहम्मद मकीम जो निर्वाचन इस्तेहार करिथिले जे पानी मुक्त करिवे जलमुक्त करिवे से प्रतिश्रुति पालन करनै धोका देइछंती गिरिबाला मैडम रिएक्शन रखंतु जाहो धन्यवाद देबी अरिंदम राय को से एते दिन परे तांको सरकार विरुद्ध रे मुह खोलिछंती कारण सी भूलीगले सरकार दीर्घ 22 वर्ष धरे निरकुंश भाव शासन करुच्चर नगर उन्नयन मंत्री थिले एवं वर्तमान अच्छा तांकर विधायक लगातार भाव में कटक सहर से थिले किंतु से भूलीगले से भावुंत मोहम्मद मकीम बोधे 20 वर्ष धरिकी कटक सहर से अच्छा से भूलीगले जे 2 वर्ष मात्र मोहम्मद मकीम निर्वाचित होकर आसी बोली एक कहवाटा यहाँ दृष्टामी कारण सी राजनीति में एत परिपक्व नुहति कटक सहर विषय ज्ञान ना किंबा 20 वर्ष 22 वर्ष धरिकी जो सरकार अच्छी जो मैंने दीर्घ वर्ष धरी अर्बान मिनिस्टर थिले एवं वर्तमान प्रताप जेना खोद कटक सहर से अच्छा देवाशीष सामंतराय लगातार 2 थर विधायक ये को दिन से कटक सहर पर चिंता करना लगातार भाव में महानगर निगम मध्य से कटक सहर नाल नर्दमा चिन्ही ना कटक सहर गली जानी ना कटक सहर को आज बुड़े से कटकवासी कटकवासी निष्पत्ति विदा करे निस्वार्थपर व्यक्ति हाथ में से कटक सहर शासन दे
कटक सरकार एटा होची सौभाग्य से मोहम्मद मुकिम को ये उत्तर दियंतु जे जो माने मंत्री अछंती नगर उन्नयन मंत्री प्रताप जाना उत्तर दियंतु माने मु आसी आपन के रिएक्शन नेबी से लाला टेंडू बडू अछंती से त बडू ए उत्तर दउछंती प्रश्न करूछंती अरिंदम राय जे प्रकृत रे विरोधी ही दाई एठी जो मशीनरी अछि ये जो ड्रेनेज कथा कुहंतु जायका कथा कुहंतु विभिन्न प्रकल्प कथा कुहंतु ये सब विरोधी करिवे। धन्यवाद। वास्तविक से अरविंद अरिंदम राय जो प्रश्न कले से प्रश्न बीजेपी करिवा कथा ये प्रश्न से निजको करूछंती जो कथा गिरीवाला मैडम कहले ठीक कहिछंती किंतु गिरीवाला मैडम को मोर प्रश्न से प्रथमे जेतेबेले जितिले जितिबा पूर्वरु से कौन प्रतिश्रुति देथिले प्रथम और शेष प्रतिश्रुति थिला एकमात्र भल प्रतिश्रुति थिला जोथिपई कटकवासी ताकु वोट देथिले जे जलबंदी रु मुक्त करिवे कटक को केमिति करिवे से भी कहिथिले मोर इंजीनियरिंग प्लान अछि हमको अछि संको अछि समस्त जानिथिले एटी बीजेडी सारा ओडिसा रे आसुचि किंतु कटक रे से देथिले मोहम्मद मकिंग को गोटे भरोसा रे गोटे आशा रे कारण मोहम्मद मकिम क्षेत्र निर्वाचन पूर्व बहुत स्थान में बुलूले बहुत जगह पा जो होता है ढड़ा जाऊ लोक को प्रतिश्रुति दूसरे अरिंदम जहाँ कहते आपण से सहमत होती अरिंदम जहाँ कहते मु सहमत आउ गोटे पार्टी सहमत मैंने विरोधी करेंगे जो मैंने आप दल विधायक थे जो कम हो पारे मैंने आप दल विधायक दायी गोटे सिस्टम कम कर ना जन विधायक कर देखु ये गोटे पार्ट गला किंतु आर पार्टा हूँ एटी प्रतिश्रुति निजे खोद नवीन पट्टनायक जिते थर आसी कटक दायी मुठी देवाशी सामंतराय कथा कहतु विश्वलाव कथा कहतु प्रताप जेना कथा कहतु ये कि नुह से सबुबले नवीन पट्टनायक मु दायी कटकर दायित्व मोर कटकर सब कथा मु करी समस्ते नवीन बाबू भरोसा रखी बीजेडी को भोट देते किंतु से कले कौन एटी कटक मुख्य समस्या मर्षा वर्षा और जायका ये तीन टा जगह कटक फेल ओके गोटे असेंबली आंसर आंसर देखा जायका कथ उठेले 2012 रे ये भित्ति प्रस्तर स्थापन कले खोद मुख्यमंत्री 2013 रे काम आरंभ है 3000 कोटी टंकार प्रकल्प एवं डेडलाइन प्रथम दिगला 2016 करागला 2018 2019 2020 एवं एपर्यंत सरिलानी मु विधानसभा उत्तर आपन को देखौची ए प्रश्न मोहम्मद मुकिम पचारिथिले जे केबे सरीब जायका प्रकल्प एवं मंत्री प्रताप जेना जो उत्तर दउछंती मु दया करी टिके स्क्रीन को आनंतु असेंबली आंसरटा जे प्रकृत रे ये कौन उत्तर दउछंती आउ कटक बासी को केमिति जायका धोका दिया जायछि तार चित्र देखेबा पई चाहिबी जे मंत्री प्रताप जेना जो उत्तर रखिले से कहउछंती जे 2374 कोटी टंका खर्च होइथिला डिसेंबर 2020 सुधा ये जायका प्रकल्प सरीब मो हाथ में ये अच्छी असेंबली रो आंसर दया करी देखांतु टिके ये होची असेंबली रो आंसर एवं असेंबली रो आंसर मु जदि आपनकु पढ़ी की सुनेबी सेठी खोद मंत्री प्रताप जेना कहउछंती जे डिसेंबर 2020 सुधा सबु प्रकल्प काम सरी जीवो जायकार 2020 डिसेंबर को आसिकी ये हेलाणी July 2021 आप देखुं स्क्रीन आपण चलुची एवं बड़ कथा आउ गोटे आंसर ये भी मोहम्मद मुकिम पचारिथिले टा खर्च होते आगे एवं तार उत्तर रे दिया गला कटक सहर रे 382 किलोमीटर दर्घ्य सुरेज पाई बिछा कम चली September 2020 डेडलाइन एवं खर्च हो व्यय बराद हो 890 कोटी खर्च हो 758 कोटी जदि सबू हो जाए आज कटक चित्र कहीं ये तो असेंबली आंसर ये हूँ खोद नगर उन्नयन मंत्री प्रताप जेना को उत्तर मो सहित जोड़ी होती श्रीयुक्त बसंत पढ़िहारी अवसरप्राप्त निर्वाही जयंती श्रीयुक्त पढ़िहारी कटक को आप देखिथे जितेबले जाऊे से ही सामान अवस्था से ही पा आर्षा हेले तो अवस्था कह न कह भल ये चित्रपाई प्रकृत में दायी किए जो कथा अरिंदम बाबू कहते आप दीर्घ दिन एक्सपीरियंस अच्छी प्रकृत में जड़े विरोधी कांग्रेस विधायक दायी ना सरकार दायी नगर उन्नयन विभाग मंत्री दायी चुक्त पढ़िहारी अरिंदम राय हूँ कि प्रताप जेना हूँ दे हाव नो एडमिनिस्ट्रेटिव एंड पॉलिटिकल एंड पब्लिक एक्सपेंडिचर नॉलेज इट इज फैक्ट
କେଉଁ କିଏ କାମ କରିବ କିଏ କାମ ନ କରିବ ଦେ ହାଭ୍ ନୋ ନଲେଜ୍ କେବଳ ମିନିଷ୍ଟର ହେଇଗଲେ ଚଳିବନି ବା ନେତା ହେଇଗଲେ ଚଳିବନି ବଟ୍ ୟୁ ମଷ୍ଟ ହାଭ୍ ନଲେଜ୍ କିନ୍ତୁ ଏ ଦୁଇ ଜଣଙ୍କର ସେ ନଲେଜ୍ ନାହିଁ। 1964 ମସିହାରୁ ମୁଁ କଟକ ସହରକୁ ଦେଖି ଆସିଛି କାରଣ ଯେଉଁଠାରେ ପ୍ରାଥମିକ ଶିକ୍ଷା ଏବଂ ହାଇସ୍କୁଲ ଶିକ୍ଷା କଲେଜ ଲ ଇଞ୍ଜିନିୟରିଂ ସବୁ ସେଇଠି ମୁଁ କରିଥିଲି। ସେତେବେଳେ କଟକ ସହର ସଫା ସୁତୁରା ଥିଲା କିନ୍ତୁ ଆଜି ଦୁର୍ଗନ୍ଧମୟ କାହିଁକି ଡ୍ୟୁ ଟୁ ମିସ୍ମ୍ୟାନେଜମେଣ୍ଟ ଯାହାଫଳରେ କି ଜାଇକାକୁ ଅଣାଗଲା 2013 ମସିହାରେ ଯେଉଁଟାକି ଆମର ଜାପାନିଜ ଇଣ୍ଟରନ୍ୟାସନାଲ କୋପରେସନ ଏଜେନ୍ସି ହୁଇଚ୍ ଦ ବେଷ୍ଟ ଏଜେନ୍ସି ଫର୍ ଦି ଟ୍ରିଟମେଣ୍ଟ ଅଫ୍ ସିୱେରେଜ୍ ଡ୍ରେନେଜ୍ ସିୱେରେଜ୍ କାମକୁ ଡ୍ରେନେଜ୍ ସିୱେରେଜ୍ ଯେଉଁ ଡ୍ରେନେଜ୍ ପାଣିକି ଟ୍ରିଟମେଣ୍ଟ ପ୍ଲାନ୍ କରି ଏସ୍ଟିପିରେ ତିନିଟା ଥ୍ରୋରେ କରିବା ପାଇଁ ଏ ପ୍ରକାର ପଦକ୍ଷେପ ନିଆଯାଇଥିଲା। ଏସ୍ଟିପି ସିୱେରେଜ୍ ଟ୍ରିଟମେଣ୍ଟ ପ୍ଲାନ୍ ତିନିଟା ହେବ ବୋଥ୍ କଟକ ଇନ୍ ଭୁବନେଶ୍ୱର କିନ୍ତୁ ଏଇ ଯେଉଁ ପ୍ଲାନ୍ଟା ଆଜି ହେଇପାରିନି 2013 ଆଜି ପର୍ଯ୍ୟନ୍ତ ହେଲାଣି କେତେ 2021 30% ବ୍ୟାର୍କ ହେଇଛି। ତେଣୁ ପ୍ରତାପ ଜେନା ଯେଉଁ ପ୍ରକାର କହୁଛନ୍ତି ଯେ 2021 ହେବ ଇଟ୍ ଇଜ୍ କମ୍ପ୍ଲିଟ୍ ଇମ୍ପସିବୁଲ୍ ହି ହାଜ୍ ନୋ ଟେକ୍ନିକାଲ୍ ନଲେଜ୍ ଆଡମିନିଷ୍ଟ୍ରେଟିଭ୍ ନଲେଜ୍ ହାଉ ଦି ୱାର୍କ ୱିଲ୍ ବି କମ୍ପ୍ଲିଟେଡ୍ ହାଉ ଦି ଡ୍ରେନେଜ୍ ୱାର୍କ ୱିଲ୍ ବି କମ୍ପ୍ଲିଟେଡ୍ ହି ହାଜ୍ ନୋ ନଲେଜ୍। ଏଇଠି ମୁଁ ଯାହା କହିବି ଯେ ଆମର କଂଗ୍ରେସ ବିଧାୟକ ଯିଏ ଅଛନ୍ତି ତାଙ୍କର କିଛି ଦାୟିତ୍ୱ ଅଛି ହି ହାଜ୍ କୋଡ଼ିନେଟିଂ ରେସ୍ପନ୍ସିବିଲିଟି ୱିଥ୍ ଦ ମ୍ୟୁନିସିପାଲିଟି କର୍ପୋରେସନ ଅଫ୍ କଟକ ଆଣ୍ଡ ଅଲସୋ ଫାଇନାନ୍ସ ଡିପାର୍ଟମେଣ୍ଟ ଆଣ୍ଡ ଦି ଗଭର୍ଣ୍ଣମେଣ୍ଟ ହି ହାଜ୍ ଓନ୍ଲି କୋଡ଼ିନେଟିଂ ଏକ୍ସପେକ୍ଟ ସେ ତାଙ୍କୁ କୋଡ଼ିନେଟ୍ କରିବେ କାମଟା କେମିତି ହେଲା କି ନାହିଁ କାମଟା ତଦାରଖ କଲେ ନାହିଁ ବଟ୍ ଟେକ୍ନିକାଲ୍ ଆସ୍ପେକ୍ଟ ଇଜ୍ ୱିଥ୍ ଦ ଗଭର୍ଣ୍ଣମେଣ୍ଟ ଆଣ୍ଡ ଜାଇକା ପ୍ରୋଜେକ୍ଟ। ଜାଇକା ଇଜ୍ ନିୟରଲି ଏ ଆନ୍ ଇଣ୍ଟରନ୍ୟାସନାଲ ଗୁଡ୍ ଇନ୍ଷ୍ଟିଚ୍ୟୁସନ୍ ଆମ ଭାରତ ବର୍ଷରେ ପ୍ରାୟ 25 ପ୍ରୋଜେକ୍ଟ ଦାୟିତ୍ୱ ସରକାରଙ୍କର ଏ ଦାୟିତ୍ୱ ନଗର ଉନ୍ନୟନ ବିଭାଗର ତାହେଲେ କାହିଁକି ଜାଇକା ଧୋକା କଟକବାସୀଙ୍କୁ ଧୋକା କିଏ ଦେଇଛି ଆଉ କାହିଁକି ଦେଇଛି ଏବଂ ଯେଉଁ କଥା ଅରିନ୍ଦମ ଉଠାଉଛନ୍ତି ଅରିନ୍ଦମ ରାୟ ବିଜେଡି ନେତା ଆକ୍ଟର ଏବଂ କହୁଛନ୍ତି ଯେ ମହମ୍ମଦ ମୋକିମ ଧୋକା ଦେଇଛନ୍ତି ପ୍ରତିଶ୍ରୁତି ଦେଇକି ତାହେଲେ ରାଜ୍ୟ ସରକାର କଟକବାସୀଙ୍କୁ କେତେ ଥର ଧୋକା ଦେଲେଣି କେତେ ଥର ପ୍ରତାରିତ କଲେଣି ଏବଂ ଇଏ କେବଳ କଟକ ବାରବାଟୀର ସମସ୍ୟା ନା ଇଏ କଟକ ଚୌଦ୍ୱାରର ସମସ୍ୟା ତାହେଲେ ସୌଭିକ ବିଶ୍ୱାଳଙ୍କୁ ବି ଏ ପ୍ରଶ୍ନ ପଚାରନ୍ତୁ ଅରିନ୍ଦମ ରାୟ ତାହେଲେ କଟକ ସଦରକୁ ବି ପଚାରନ୍ତୁ ଚନ୍ଦ୍ରସାରଥୀ ବେହେରାଙ୍କୁ ବି ଏ ପ୍ରଶ୍ନ ପଚାରନ୍ତୁ ଅରିନ୍ଦମ ରାୟ ଯେ ପ୍ରକୃତରେ ଦାୟୀ କିଏ ପ୍ରତିଶ୍ରୁତି ଦେଇକି କିଏ ପ୍ରତିଶ୍ରୁତି ପାଳନ କରିନାହାନ୍ତି 2012 ଭିତ୍ତିପ୍ରସ୍ତର ସ୍ଥାପନ ହେଲା 2021 ହେଲାଣି କିନ୍ତୁ ଏପର୍ଯ୍ୟନ୍ତ କାମ ସରିଲାଣି। ଜାଇକାକୁ ନେଇକି ଆହୁରି ବି ଡିବେଟ୍ କରିବା ରିଆକ୍ସନ୍ ନେବା କିନ୍ତୁ ବର୍ତ୍ତମାନ ଲୋକଙ୍କର ସମୟ ହେଇଛି ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ। ଯେଉଁ ରୋକଟକ୍ର ଆଜି ଟପିକ୍ ରହିଛି ଯେ ବିରୋଧୀ ଦଳ ରାୟ ଏକଥା କହି ବିବାଦୀୟ ହୋଇଛନ୍ତି ଅରିନ୍ଦମ ରାୟ ଷ୍ଟାର ଏବଂ ଏବେ ବିଜେଡି ନେତା କହୁଛନ୍ତି ଯେ ପାଣି ଜମୁଛି ଜଳ ନିଷ୍କାସନ ହେଉନି ଏଥିପାଇଁ କଂଗ୍ରେସ ବିଧାୟକ ମହମ୍ମଦ ମୋକିମ ଦାୟୀ ଏବଂ ସେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଗିରିବାଳା ମ୍ୟାଡ଼ାମ ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଲଲଚେଣ୍ଡୁ ବଡ଼ୁ ବି ଏ ଅଭିଯୋଗ ଆଣିଥିଲେ ଯେ ଆପଣ ପ୍ରତିଶ୍ରୁତି ଦେଇଥିଲେ ମହମ୍ମଦ ମୋକିମ ଯେ ପାଣି ଆମ ହେବ ପାଣି ଆଉ ରହିବନି ଜଳ ନିଷ୍କାସିତ ହୋଇଯିବ ଯେ କେଉଁ ଆଧାରରେ କହିଥିଲେ ଆଉ ଯଦି ପ୍ରତିଶ୍ରୁତି ଦେଇଥିଲେ ଲୋକ ତ ଏକ୍ସପେକ୍ଟ କରିବେ ଭୋଟର ତ ଏକ୍ସପେକ୍ଟ କରିବେ ତା ମାନେ ଇଏ ତ ପ୍ରତାରଣା ହେଲା ଇଏ ତ ଧୋକା ହେଲା। ମ୍ୟାଡ଼ାମ ଆପଣ ମୋତେ ଶୁଣିପାରୁଛନ୍ତି? ହ୍ୟାଲୋ ଆଜ୍ଞା ମ୍ୟାଡ଼ାମ ମୋତେ ଶୁଣିପାରୁଛନ୍ତି? ଆପଣ ମୋତେ ଶୁଣିପାରୁଛନ୍ତି? ଅରିନ୍ଦମ ରାୟ କାହା? ଆଜ୍ଞା ଆଜ୍ଞା କୁହନ୍ତୁ କୁହନ୍ତୁ। ହଁ ହଁ ମ୍ୟାଡ଼ାମ କୁହନ୍ତୁ। ଅରିନ୍ଦମ ରାୟ ତାଙ୍କ ସରକାର ବିରୁଦ୍ଧରେ ସେ କହିଲେ ମହମ୍ମଦ ମୋକିମ ତ ମାତ୍ର 2 ହେଲା ଆସିଛନ୍ତି ତାଙ୍କର ପ୍ଲାନ୍ ପ୍ରୋଜେକ୍ଟ କଟକ ସହର ବିଷୟରେ ସେ ତାଙ୍କର ଅଲରେଡ଼ି କରିଛନ୍ତି ସରକାରଙ୍କ ପାଖରେ ଦାଖଲ କରିଛନ୍ତି। ସେ ନିଜେ ନିରଞ୍ଜନ ପୂଜାରୀ ଆସିଥିଲେ ଆମର ଗାନ୍ଧୀ ପାର୍କ ଉଦ୍ଘାଟନ କରିବା ପାଇଁ ତାଙ୍କୁ ମଧ୍ୟ ଭାଷଣ ମାଧ୍ୟମରେ କହିଛନ୍ତି ଏବଂ ପ୍ରୋଜେକ୍ଟ ଦାଖଲ କରିଛନ୍ତି। 3 BSW ଯେଉଁଟା ମେନ୍ ମେନ୍ ବ୍ରାଞ୍ଚ ଡ୍ରେନ୍ ସେଗୁଡ଼ା ସିଏ ତାଙ୍କର ଅଲରେଡ଼ି ପ୍ରୋଜେକ୍ଟ କରିସାରିଛନ୍ତି DPR ଷ୍ଟେଜ୍କୁ ଯାଇଛି। ସରକାର ତତ୍ପର ହୁଅନ୍ତୁ, ଅରିନ୍ଦମ କାହାକୁ କହୁଛନ୍ତି? ଏଇଟା ସରକାରଙ୍କ କାମ, ନିରକୁଂଶ ସରକାର ଅଛି, କଟକ ସହରକୁ ଅନେଇଲେ ନାହିଁ, କଟକ ସହର ବୁଡ଼େଇ ଦେଲେ। ମହମ୍ମଦ ମୋକିମ ଆସିଲା ପରେ ତ ଘଣ୍ଟାରେ ପାଣି ନିଷ୍କାସନ ହେଉଛି, 24 ପାଣି ରହୁଥିଲା କଟକ ସହରରେ। ସିଏ ତ ତାଙ୍କର 4-5 ଜଣ ଲୋକଙ୍କୁ ଅହରହ ବୁଲାଉଛନ୍ତି କଟକ ସହର ଭିତରେ,
ମ୍ୟୁନିସିପାଲିଟି 24 ଘଣ୍ଟା ଲୋକ ଯାଉଛି ଅଫିସର ମାନଙ୍କ ସହିତ ଯୋଗାଯୋଗ କରୁଛି ଗରାବଡୁ ଉତ୍ତର ରଖନ୍ତୁ ମହମ୍ମଦ ମୁକିମ ଆସିଲା ପରେ ଘଣ୍ଟାରେ ଜଳ ନିଷ୍କାସନ ହେଉଛି ତାଙ୍କ ଏରିଆରେ ଲାଲାଟେଣ୍ଡୁ ଗରାବଡୁ ଅଛନ୍ତି ଉତ୍ତର ରଖନ୍ତୁ ଚୁତ ଗରାବଡୁ ଉତ୍ତର ରଖନ୍ତୁ ଚୁତ ଗରାବଡୁ ଦେଖନ୍ତୁ ଗୋଟିଏ ଘଣ୍ଟା ବର୍ଷାରେ ଗୋଟିଏ ଘଣ୍ଟା ମାତ୍ର ବର୍ଷାରେ କଟକ ଉବୁଟୁବୁ ହେଲା ଲୋକେ ଖଟ ଉପରେ ବସିଲେ କିଏ ଛାତ ଉପରେ ଜରିପାଲ ଘୋଡ଼େଇ ବସିଲା କଟକର ଅଧାରୁ ଅଧିକ ଅଞ୍ଚଳ ବୁଡ଼ିକିରି ରହିଲା ଲୋକେ ରାତି ସାରା ଶୋଇନାହାନ୍ତି ଆଉ ଆମ ନେତାମାନେ ଆମେ ଏସିରେ ଶୋଇଗଲୁ ଆରାମରେ ଶୋଇଗଲୁ କଥାଟା କହିବା ସହଜ କଂଗ୍ରେସ ନେତା ଯାହା କହୁଛନ୍ତି ଠିକ୍ ବିଜେଡ଼ି ନେତା ଯାହା କହୁଛନ୍ତି ଠିକ୍ ଦୁଇ ଜଣ ଯାକ ପରସ୍ପରକୁ ଦୋଷ ଦେଇ ଏଠି ଖସିଯିବାକୁ ଚାହାନ୍ତୁନି ଦାୟିତ୍ୱରୁ ଉଭୟଙ୍କର ଦାୟିତ୍ୱ ଥିଲା କଂଗ୍ରେସ ଯେଉଁଭଳି ଲଢିବା କଥା ଦୁଇ ବର୍ଷ ହେଲା କିଛି ଲଢି ନାହିଁ ମ୍ୟାଡ଼ାମ ଉତ୍ତର ରଖନ୍ତୁ ଲଢି ନାହାନ୍ତି ବିଧାନସଭାରେ ଏକାଧିକ ବାର ପ୍ରଶ୍ନ ଉଠାଇଛନ୍ତି ଏବଂ କରିବେ ମଧ୍ୟ ଓକେ ଚୁତ ଗରାବଡୁ ଏଇଠି ଗୋଟେ ଆସେମ୍ବଲି ଆନ୍ସର ଅଛି ଆସେମ୍ବଲି ଆନ୍ସର ଗୋଟେ ଲାଇନ୍ ମୁଁ ଆପଣଙ୍କୁ ପଢ଼ିକି ଶୁଣେଇ ଦେଉଛି ଆପଣ ବେଟର କହିପାରିବେ କଟକ ଉପରେ ଆପଣଙ୍କ ନଲେଜ୍ ଅଧିକ କଟକ ସହରରେ 3.067 କିଲୋମିଟର ବକ୍ସ ନାଳ ନିର୍ମାଣ ଏବଂ ତାହା ଉପରେ ରୋଡ଼ ନିର୍ମାଣ କରିବା ପାଇଁ ଟେଣ୍ଡର ପ୍ରକ୍ରିୟା ଚାଲିଛି ଟେଣ୍ଡର ପ୍ରକ୍ରିୟା ସମାପ୍ତ ହେବା ପରେ 24 ମାସ ମଧ୍ୟରେ ଏହି ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବା ପାଇଁ ସ୍ଥିର କରାଯାଇଛି ଇଏ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ଉତ୍ତର ଏ ଉତ୍ତର ଦେଇଛନ୍ତି 2020 ଫେବୃଆରୀ 2020 18 ମାସ ବିତିସାରିଲାଣି ଆପଣଙ୍କର କିଛି ନଲେଜକୁ ଆସିଛି ଯେ କେମିତି ବକ୍ସ ନାଳ ନିର୍ମାଣ ହୋଇଛି ଏବଂ ତା ଉପରେ ରୋଡ଼ ନିର୍ମାଣ ହେଉଛି ଏ କାମ ପ୍ରକୃତରେ ହେଇଛି ନା ଇଏ କେବଳ ଡେଡ୍ଲାଇନ୍ ଘୋଷଣା କରିକି ଚୁପ୍ ବସିଯାଇଛନ୍ତି ସୁକ୍ତ ବଡ଼ୁ ଇଏ ସବୁ ନିର୍ବାଚନୀ ଧୂଆଁବାଣ ଇଏ ନିର୍ବାଚନ ଆଖି ଆଗରେ ରଖି ଦେଖନ୍ତୁ 2 ବର୍ଷ ହେଲା CMC ନିର୍ବାଚନ ନାହିଁ ଏଠି ପ୍ରତିନିଧି ନାହାନ୍ତି ଏଠି କହିବାବାଲାକୁ ବି ସୁଯୋଗ ନାହିଁ କାରଣ ପ୍ରତିନିଧି ନାହାନ୍ତି ଏଠି ଖୋଦ୍ ସରକାର ରାଜ୍ୟ ସରକାର କଣ୍ଟ୍ରୋଲ କରୁଛନ୍ତି ରାଜ୍ୟର ବିଜେଡ଼ି ନେତାମାନେ ଏଠି କଣ୍ଟ୍ରୋଲ କରୁଛନ୍ତି ସମ୍ପୂର୍ଣ୍ଣ ଦାୟୀ ସେମାନେ ଦ୍ୱିତୀୟତଃ କଂଗ୍ରେସ ବିଧାୟକ ବି ଦାୟୀ ଲଢ଼ିବାରୁ ସେମାନେ ଛାଡ଼ି ଲଢ଼ିବା ଛାଡ଼ି ଆଗକୁ ହୁଏତ ମିଶିପାରନ୍ତି ବିଜେଡ଼ିରେ ସେଇଥିପାଇଁ ସେ ଏଇଭଳିଆ ଯୋଜନା କରିଛନ୍ତି ଚୁପଚାପ ରହୁଛନ୍ତି ସନ୍ଦେହ ଲାଗୁଛି ତାଙ୍କରେ କାରଣ CMCରେ ଯେଉଁଭଳି ବିବାଦ ହେଲା କମିଶନରଙ୍କ ସାଙ୍ଗରେ ବିଶ୍ୱାଳ ବାବୁଙ୍କର ସେ ଆମକୁ ଆଶ୍ଚର୍ଯ୍ୟ ଲାଗିଲା ସରକାରଙ୍କ ସହିତ ବିବାଦ ସୁଭାଷ ସିଂ ନିଜେ ତାଙ୍କର ସରକାରୀ ଅଧିକାରୀମାନଙ୍କୁ ବିଶ୍ୱାସ କରୁନାହାନ୍ତି ନିଜେ ପଙ୍କରେ ଗୋଡ଼ ଗଳେଇକିରି ମାପୁଛନ୍ତି ଯେଉଁଟା ଭାଇରାଲ ହେଲା ସୋସିଆଲ ମିଡ଼ିଆରେ ତେଣୁ ଏସବୁ କଥା ଦେଖି କଟକିଆ ଆଶ୍ଚର୍ଯ୍ୟ ହେଉଛନ୍ତି କରୁଛନ୍ତି କ'ଣ ଇଏ ଖାଲି ଧୂଆଁ ବାଣ ମାରୁଛନ୍ତି ପ୍ରତାପ ଜେନା ଗୋଟାକ ପରେ ଗୋଟାଏ ଏଇଟା କରିବୁ ସେଇଟା କରିବୁ ସେଇଟା କରିବୁ କିନ୍ତୁ ଏପର୍ଯ୍ୟନ୍ତ ନିର୍ବାଚନ କରୁନାହାନ୍ତି ପ୍ରତିନିଧି ନାହାନ୍ତି ଏଠି CMCରେ ଏଠି ଆଗକୁ ନିର୍ବାଚନ ପୁଣି 2024 ଆସିବ ସେ ସେୟାକୁ ଆଖି ଆଗରେ ରଖି ବିଭିନ୍ନ ଧୂଆଁ ବାଣ ମାରି ଚାଲିଛନ୍ତି ଇଏ କିଛି ବିଜେଡ଼ିରେ ମିଶିବ ବୋଲି ଚୁପ୍ ରହୁଛନ୍ତି କିଏ ବିଜେଡ଼ିରେ ମିଶିବେ ବୋଲି ଚୁପ୍ ରହୁଛନ୍ତି ସେଇଭଳି ଲାଗୁଛି କଂଗ୍ରେସ ବିଧାୟକ ହୁଏତ ବିଜେଡ଼ିରେ ମିଶିପାରନ୍ତି ସେଇଭଳି ଲାଗୁଛି ନା ଚୁପଚାପ କାହିଁକି ରଖୁଛନ୍ତି ଯୋଉଭଳି ଓକେ ମୁଁ ଗିରିବାଳା ମ୍ୟାଡମଙ୍କ ରିଆକ୍ସନ ନେବି କିନ୍ତୁ ଯିବି ଏବେ ଶ୍ରୀକ୍ତ ବସନ୍ତ ପଢ଼ିହାରୀଙ୍କ ପାଖକୁ ଶ୍ରୀକ୍ତ ପଢ଼ିହାରୀ ଇଏ ଲୋକଙ୍କ ସହିତ ଧୋକା ଇଏ ଭୋଟରଙ୍କ ସହିତ ଧୋକା ଇଏ କଟକବାସୀଙ୍କ ସହିତ ଧୋକା ଆଉ ଇଏ କାହିଁକି କେତେ ଆଉ ଧୋକା ଦେବେ କେତେ ପ୍ରତାରିତ କରିବେ ଲୋକଙ୍କୁ କଟକବାସୀଙ୍କୁ ଶ୍ରୀକ୍ତ ପଢ଼ିହାରୀ ଓଡ଼ିଆମାନଙ୍କୁ ଭୋଟ ନେବାରେ ଓଡ଼ିଆମାନେ ଧୋକା ଖାଇଛନ୍ତି ଏଇ ଯେଉଁ 2 ଟଙ୍କିଆ ଚାଉଳରେ ପ୍ରତାପ ଜେନା ଯେଉଁ କହୁଛନ୍ତି ହି ଇଜ୍ ସିମ୍ପଲ MBA ମାଷ୍ଟର୍ ଇନ୍ ବିଜନେସ୍ ଆକାଉଣ୍ଟସ୍ କେମିତି ପାସ୍ କରାଯାଏ ମୁଁ ଜାଣିଛି ହି ହାଜ୍ ନୋ ଟେକ୍ନିକାଲ ନଲେଜ୍ 2013-2020 ଭିତରେ ଯଦି 30% କାମ ହେଲା 7 ଇୟର୍ସରେ ଆଉ 70% କାମ କେତେ ଦିନ ଲାଗିବ ମନେ ରଖନ୍ତୁ ମୁଁ ଆପଣଙ୍କୁ ଆଜି କହିଦେଉଛି 2038 ପୂର୍ବରୁ ଜାଇକା ପ୍ରୋଜେକ୍ଟ ବା କଟକର ଡ୍ରେନେଜ୍ ସିଷ୍ଟମ କଦାପି ଠିକ୍ ହୋଇପାରିବ ନାହିଁ ଏଇଟା ପ୍ରକୃତ ଧୂଆଁମାଣ ପ୍ରକୃତରେ ଏହା ଧୂଆଁମାଣ ସେ ଅରିବନ୍ଦ ରାୟ କୁହନ୍ତୁ କି ସେ ପ୍ରତାପ ଜେନା କୁହନ୍ତୁ ଲୋକମାନଙ୍କୁ ପ୍ରାଣକେନ୍ଦ୍ର ଯେଉଁଟା କଟକ ସହର ସାରା ଓଡ଼ିଶାର ପ୍ରାଣକେନ୍ଦ୍ର ସେ ଲୋକମାନଙ୍କୁ ଦିନ ଦ୍ୱିପରେ ଲଣ୍ଠନ ଦେଖାଇ ଠକୁଛନ୍ତି ଏହା ସମସ୍ତେ ଜାଣିବା ଉଚିତ ଜାଇକା ପ୍ରୋଜେକ୍ଟ ବର୍ତ୍ତମାନ 30% କାମ ହୋଇଛି ଆଉ ଡ୍ରେନେଜ୍ ସିଷ୍ଟମ 30% ହୋଇଛି 70% ଲୋକ କଟକର ଡ୍ରେନେଜ୍ ସିଷ୍ଟମରେ ହନ୍ତସନ୍ତ ହେଉଛନ୍ତି
ଯେତେବେଳେ ତାଳଦଣ୍ଡା କେନାଲରେ ପାଣି ଆସେ କଟକ ସହର ସାରା ବୁଡ଼ିଯାଏ, କିନ୍ତୁ ଆମେ ଯେତେବେଳେ 64 ମସିହାରେ ମୁଁ ପାଠ ପଢ଼ିଲି, ଏ ଭାଗ୍ୟ ବଦଳିବନି, କଟକବାସୀ ଏ ଦୁର୍ଦ୍ଦଶାରୁ ଆଉ ମୁକ୍ତି ପାଇବେନି, ଦିନକୁ ଦିନ ବଢି ଚାଲିଛି, ନା ପାଇବେନି। 2040 ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଯେଉଁମାନେ କହୁଛନ୍ତି ସେମାନେ ମିଥ୍ୟା ପ୍ରତାରଣା। ବଡ଼ କଥା, ଟେକ୍ନିକାଲ ଇଞ୍ଜିନିୟର ଶ୍ରୀଯୁକ୍ତ ପଡ଼ିହାରୀ ଜଣେ ଇଞ୍ଜିନିୟର ଏବଂ ଟେକ୍ନିକାଲିଟିକୁ ନେଇକି ସେ ଉତ୍ତର ରଖୁଛନ୍ତି। ଶ୍ରୀଯୁକ୍ତ ଗିରିବାଳା ମ୍ୟାଡ଼ମ, ଶ୍ରୀଯୁକ୍ତ ପଡ଼ିହାରୀ କହୁଥିଲେ, କିନ୍ତୁ ତା ପୂର୍ବରୁ ଲାଲାଟେଣ୍ଡୁ ବଡ଼ୁ ଗୋଟେ ସାଙ୍ଘାତିକ ଅଭିଯୋଗ ଆଣୁଛନ୍ତି। ସେ କହୁଛନ୍ତି ଯେ ଆମେ ଏହା ଆଶଙ୍କା କରୁଛୁ ଯେ ଯେହେତୁ ମହମ୍ମଦ ମୋକିମ ହୁଏତ ବିଜେଡ଼ିରେ ମିଶିଯିବେ, ସେଥିପାଇଁ ଚୁପ୍ ରହୁଛନ୍ତି। ଏକଥା ଲାଲାଟେଣ୍ଡୁ ବଡ଼ୁ ଅଭିଯୋଗ ଆଣୁଛନ୍ତି। ଗିରିବାଳା ମ୍ୟାଡ଼ମ, ମୁଁ କହିପାରିବିନି ଲଲାଟେନ୍ଦୁ ବଡ଼ୁ ଏଭଳି କେଭଳି କଥାବାର୍ତ୍ତା କରୁଛନ୍ତି, କେଉଁ ସୋର୍ସରୁ ସେ ଜାଣିଲେ, ମୁଁ ଏଇଟା କହିପାରିବିନି, ଏ ବିଷୟରେ କହି ସମୟ ନଷ୍ଟ କରିବିନି। କିନ୍ତୁ ମୋର କହିବା କଥା, ସମୀର ଦେ କଟିକିଆ ଲୋକ, ସିଏ ଅର୍ବାନ୍ ମିନିଷ୍ଟର ଥିଲେ, ପ୍ରତାପ ଜେନା କଟିକିଆ ଲୋକ, ସିଏ ଅର୍ବାନ୍ ମିନିଷ୍ଟର ବର୍ତ୍ତମାନ ଅଛନ୍ତି, ଦେବାଶିଷ ସାମନ୍ତରାୟ ଏଇଠି ବିଧାୟକ 2-2 ଟର୍ମ ଥିଲେ, ସିଏ କଟକ ସହର ପାଇଁ କ'ଣ କରିଛନ୍ତି, ନିରକୁଂଶ ସରକାର 22 ବର୍ଷ ଧରି ଚାଲିଛି, କେବେ ବି କଟକ ସହରକୁ ଅନେଇ ଯାଇନାହାନ୍ତି। କଟକବାସୀଙ୍କର ଗୋଟେ ଜନ ଆନ୍ଦୋଳନ କ୍ରିଏଟ କରିବାରେ ଆପଣମାନେ ବିଫଳ ହୋଇଛନ୍ତି, ବିରୋଧୀମାନେ ଗୋଟେ ଜନ ଆନ୍ଦୋଳନ କ୍ରିଏଟ କରିବାରେ ବିଫଳ ହୋଇଛନ୍ତି। ଜନ ଆନ୍ଦୋଳନ କ୍ରିଏଟ କରିବାରେ ଆମେ ବିଫଳ ହୋଇନାହୁଁ, ଲୋକମାନଙ୍କର ବିଶ୍ୱାସ ତାଙ୍କ ପ୍ରତି ଲୋକ ହରାଇଲେ, କଟକ ସହରକୁ ତଳି ତଳାନ୍ତ ସେମାନେ କଲେ, ଯାହାଫଳରେ ବିରୋଧୀ କି ଆଣିଲେ, ଏବେ କଟକ ସହର କଥା ସେମାନେ କାନ୍ଦୁଛନ୍ତି। ଜନ ଆନ୍ଦୋଳନ ହବା କଥା, ଯୋଉଟା ବିରୋଧୀଙ୍କ କାମ, ଜନ ଆନ୍ଦୋଳନ କରିବା କଥା, ପ୍ରେସର କରିବା କଥା, ଲଜିକାଲ ଏଣ୍ଡକୁ ନେବା କଥା, ସେଇଟା ଦେଖାଯାଉନି କଟକରେ। ଆଜ୍ଞା, ସବୁବେଳେ ଯଦି ଜନ ଆନ୍ଦୋଳନ କରୁଥାଏ, ରାଜରାସ୍ତାକୁ କିଏ ଓହ୍ଲାଉଥାଏ, ସିଏ ହେଉଛି କଂଗ୍ରେସ ଦଳ। ଓକେ, ଯେତେବେଳେ ଆମେ ସମୟ ବଢ଼ୁ, ଜନ ଆନ୍ଦୋଳନ ଦେବାରେ ବିରୋଧୀମାନେ ବିଫଳ ହୋଇଛନ୍ତି, ବିଜେପି ବି ଜନ ଆନ୍ଦୋଳନର ରୂପ ଦେବାରେ ବିଫଳ ହୋଇଛି। ଜନ ଆନ୍ଦୋଳନରେ ବିଜେପି ସଫଳ ହୋଇଛି, ବିଜେପି ନିଶ୍ଚିତ ଭାବେ ଆଗକୁ ସଫଳ ହୋଇଛି। ରେଜଲ୍ଟ କାହିଁ ଯୋଉ କଥା ନିର୍ବାଚନ ସଫଳ ହୋଇଛି, ରେଜଲ୍ଟ କାହିଁ ଯଦି କଂଗ୍ରେସ ସଫଳ ବିଜେପି ସଫଳ ତାହେଲେ ରେଜଲ୍ଟ କାହିଁ? ଯେତେବେଳେ ନିବେଦିତା ପ୍ରଧାନ ଥିଲେ, ସେତେବେଳେ ସମୀର ଦେ ଥିଲେ, ସେହି ସମୟରେ କାମ ଆରମ୍ଭ ହୋଇଥିଲା, ସେହି ସମୟରେ ଜାଇକା ପ୍ରକଳ୍ପ ଅଣା ହୋଇଥିଲା, ତାକୁ ନିଶ୍ଚିତ ସଫଳ କରିବାକୁ ଯୋଜନା କରିବା ଯୋଜନା ବି କରାଯାଇଥିଲା। ଓକେ ମ୍ୟାଡ଼ମ, କୁହନ୍ତୁ, ଧୀରେ ଧୀରେ ୟାକୁ ଘୁଞ୍ଚେଇ ଘୁଞ୍ଚେଇ ଦେଲେ, ଘୁଞ୍ଚେଇବାରୁ ଏ କାମ ହୋଇପାରିଲାନି, ଏ କାମ ବନ୍ଦ ହେଲା, 30% କାମ ବର୍ତ୍ତମାନ ଜାଇକା ପ୍ରକଳ୍ପର କାମ ସରିଲା ନାହିଁ, ଦୁଧିଆଳି ଗାଈ ପରି ତାକୁ ଦୁଇଁକିରି ସେମାନେ ଖାଇଲେ ବିଜେଡ଼ି ବାଲା, ମହାନଗର ନିଗମକୁ ଲୁଟିଲେ, ମୁଁ ଆପଣଙ୍କୁ କହିବି ଯେ ବିରୋଧୀ ଯେଉଁ ପ୍ରକାର ଜନ ଆନ୍ଦୋଳନ କରିକି ଆକୁ ପ୍ରେସରାଇଜ କରିକି କାମ କରିବା କଥା, ବିରୋଧୀ ଦଳ ସମ୍ପୂର୍ଣ୍ଣ ବିଫଳ ହୋଇଛି। ଦ୍ୱିତୀୟ କଥା, ଅଧିକାଂଶ ସମୟରେ ଗଭର୍ଣ୍ଣମେଣ୍ଟ ଯେଉଁମାନେ ଆଡମିନିଷ୍ଟ୍ରେସନ ଅଛନ୍ତି, ସେମାନେ ତାଙ୍କର ଫାଇଦାକୁ ଦେଖିକି ଭିନ୍ନ ଭିନ୍ନ ସମୟରେ ଟେଣ୍ଡରକୁ କ୍ୟାନସେଲ କରିଛନ୍ତି, ଭିନ୍ନ ଭିନ୍ନ କ୍ଲୁ ନେଇକି ହଉଛି ଯେ ନଟ୍ ପ୍ରପର ୱେ। ଓକେ, ଧନ୍ୟବାଦ, ଯେଉଁ କଥା ଆସିଛି ପ୍ରପର ୱେରେ ହିଁ। ଏବଂ ଶ୍ରୀଯୁକ୍ତ ବସନ୍ତ ପଡ଼ିହାରୀ ଥିଲେ ଅବସରପ୍ରାପ୍ତ ଇଞ୍ଜିନିୟର, ଆମ ସହିତ ଯୋଡ଼ି ହୋଇଥିଲେ କଂଗ୍ରେସ ନେତ୍ରୀ ଏବଂ ନଗର କଂଗ୍ରେସର ସଭାନେତ୍ରୀ ଗିରିବାଳା ମ୍ୟାଡ଼ମ, ଆମ ସହିତ ଲାଲାଟେଣ୍ଡୁ ବଡ଼ୁ ଥିଲେ ବିଜେପି ନଗର କଟକ ନଗରର ସଭାପତି। ଏବଂ ଯେଉଁ କଥା ଆସୁଛି ଅରିନ୍ଦମ, ଯେଉଁ ବିବାଦୀୟ ବୟାନ ଦେଉଛନ୍ତି ଯେ ପ୍ରକୃତରେ ଦାୟୀ କିଏ, ଏଠି ବିରୋଧୀ ଦାୟୀ ନା ସରକାର ଦାୟୀ? ଏଠି ଅରିନ୍ଦମ ରାୟ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ପ୍ରଶ୍ନ କରିବା ପାଇଁ ସାହସ କରିବେ କି ଜଣେ କଟକିଆ ହିସାବରେ, ଯେ କାହିଁକି ଜଣେ କଟକବାସୀ ହିସାବରେ କାହିଁକି ଏପର୍ଯ୍ୟନ୍ତ ନଗର ଉନ୍ନୟନ ବିଭାଗର ଆପଣ ମନ୍ତ୍ରୀ, ଆପଣଙ୍କର ଘର କଟକରେ, ତାହେଲେ ଏହି ସମସ୍ୟାର ସମାଧାନ କାହିଁକି ହୋଇପାରୁନି? ଆପଣ CMC କମିଶନରଙ୍କୁ ପଚାରିବାର ସାହସ ଜୁଟାଇ ପାରିବେ କି? ନା ଆପଣ କେବଳ ବିରୋଧୀଙ୍କୁ ପ୍ରଶ୍ନ କରିବେ, ବିରୋଧୀଙ୍କୁ କାଠଗଡ଼ାରେ ଛିଡ଼ା କରିବା ପାଇଁ ଚେଷ୍ଟା କରିବେ, ଏବଂ ବିରୋଧୀଙ୍କ ନାଁ ନେଇକି ସରକାରଙ୍କ ବିଫଳତାକୁ, ନଗର ଉନ୍ନୟନ ବିଫଳତାକୁ ଖସିବା ପାଇଁ ଚେଷ୍ଟା କରୁଛନ୍ତି, ନା ଆପଣ ସରକାରଙ୍କର ପୋଲ୍ ଖୋଲି ଦେଇଛନ୍ତି? ସମୟ ଶେଷ ହୋଇଛି, ରୋକଠୋକ୍ ଏଇଠି ରଖୁଛି, ଜୟ ଜଗନ୍ନାଥ।